ଭାବିଛ ଶହେ ରୁମ୍ ଭଡ଼ାଟା ଦେଇପାରୁନି ବୋଲି ତମ କାମ କରୁଛି ନହେଲେ ଆଇରନ୍ ଚେକି ଦିଅନ୍ତି। ରହ ଯାଉଛି। ଆରେ ଭାଇନା ଧୂପ ଗୋଟେ ଦେଲୁ। ଆରେ ବଡ଼ ଝାଡ଼ା ଠାକି ଯାଇଛି ଦଉନୁ। ଆବେ ରହ ଯାଉଛି ନିଜେ ନେଇ ଗଲୁନୁ କହୁନ ଯାଇକି ଛଞ୍ଚେଇ ଦେବି ତତେ। ନମସ୍କାର ମଉସା। ଆରେ ବାଳ ଜଲ୍ଦି ଦଉନୁ। ଆବେ ଦଉନୁ। ବାପା ଆପଣ କେତେବେଳେ ଆସିଲେ? ଯେତେବେଳେ ତୁ ଧୂପ ମାଗୁଥିଲୁ। ଦେଖନ୍ତୁ ବାପା ମୁଁ ଲାଟିନ୍ ଭିତରେ ବଇଛି ପ୍ରବଳ ମଶା ହଉଛନ୍ତି ମୁଁ ତାଙ୍କୁ ମଶା ଧୂପ ମାଗିଲି ସେ ମତେ ଧୂପ ଦଉଛି। ନିହାତି ଗୋଟେ ବାଚ୍ଚା ଲୋକ ଗୁଡ଼ା ମୁଁ ଏ ରୁମ୍ ଛାଡ଼ିଦେବି ବାପା ନହେଲେ ମୁଁ ଖରାପ ହେଇଯିବି। ଭଲ ଲୋକ ରୁହେ ମାନେ